ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ଜୋର ଖରା ହେଇଛି, ବର୍ଷା ଛାଡ଼ିଲା ପରେ 2 ଦିନ ହେଲାଣି, ମାନେ ପ୍ରବଳ ମାତ୍ରାରେ ଖରା ହେଉଛି। 5:30 ହେଲାଣି, ମୁଁ ଛାତ ଉପରକୁ ଆସିଛି, ହେଲେ ଖରା ମାନେ ଏତେ ଜୋର ହେଇଛି ଯେ ମାନେ ବସି ବି ହେଉନି, ମାନେ ଖରା ମାନେ ଜୋର ସେ କାଟୁଛି। ତ ଦେଖନ୍ତୁ, ମୁଁ ଆସିଥିଲି ଛାତ ଉପରକୁ କପଡ଼ା ପାଇଁ, ମୋ ଆଖିରେ ପଡ଼ିଲା ଏଇ ଆମର ଯେଉଁ ଆଲୋଭେରା ଜେଲ୍। ଏ ବର୍ଷା ଦିନେ ପୁରା ବହୁତ ବଡ଼ ବଡ଼ ହେଇଗଲାଣି, ତ ତାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଏଇଟା ଫେସ୍ ପାଇଁକି ବହୁତ ଭଲ ଆଉ ହେୟାର୍ ପାଇଁକି ବି ବହୁତ ଭଲ କାମ କରେ। ତ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପ୍ଲାଏ କରିଦେବା ବଢ଼ିଆ ସେ ସ୍କିନ୍ରେ, 5-10 ମିନିଟ୍ ରଖିଦେବା, ତାପରେ ଥଣ୍ଡା ପାଣିରେ ତାକୁ ୱାଶ୍ କରିଦେବା, ବହୁତ ଭଲ। ହେଲେ ବହୁତ ତାକୁ ରେଗୁଲାର ବିଲକୁଲ ବି କରେନି, କେବେ କେବେ ଯଦି ମନେ ପଡ଼େ ଆସେ ମୁଁ ଲଗାଏ। ହଁ, ମୋର ଗୋଟେ ଅଭ୍ୟାସ, ମୁଁ ଯେଉଁ ଭିଡ଼ିଓରେ ଦେଖିଦେବି କି ଏଇଟା ସ୍କିନ୍ ପାଇଁ ବହୁତ ଭଲ, ଏଇଟା ହେୟାର୍ ପାଇଁ ବହୁତ ଭଲ, ମୁଁ ତାକୁ ଆପ୍ଲାଏ ମାନେ ପୁରା ପୁରା ଦ୍ରୁତ ଗତିରେ 2 ଦିନରୁ 3 ଦିନ ପୁରା ବଢ଼ିଆ ସେ ମୁଁ ଆପ୍ଲାଏ କରିଦେବି ତାକୁ। ଯେଟା ଆଣିବି, ଯାହା ଯାହା ସବୁ କହିଥିବ ସବୁ ଆଣିବି, ଘରେ ବନେଇଦେବି, ଗୋଟେ ଫେସ୍ ପ୍ୟାକ୍ ବନେଇଦେବି। 3 ଦିନ 4 ଦିନ ପରେ ମୋର ଆଉ ମନେ ପଡ଼େ ନାହିଁ, ସେ ସେମିତି ଥୁଆ ହେଲା ଷ୍ଟୋର୍ ହେଇକି, ତା ଦେହରେ ଆଉ ହାତ ମାରିବାର ନାହିଁ। ତ ସବୁ ମୁଁ ଏମିତି ରେଗୁଲାର କରେନି, କେତେବେଳେ ଗୋଟେ ଇଚ୍ଛା ହେଲେ ମନରେ ମୁହଁ ମନ ଆଖିରେ ପଡ଼ିଲା ଗଛଟା, ତ ଭାବିଲି କି ଆଦରୁ ଖଣ୍ଡେ ଭାଙ୍ଗିକି ଆଣି ମୁହଁରେ ଟିକେ ଘଷିବି, ଘଷୁଛି। କିନ୍ତୁ ଏଇଟା ବହୁତ ଭଲ ସ୍କିନ୍ ପାଇଁ ଆଉ ଏଇଟା ହେୟାର୍ ପାଇଁ ବହୁତ ବଢ଼ିଆ କାମ କରେ। ବଜାରଠୁ ଆଣିବା ଅପେକ୍ଷା ମାର୍କେଟରୁ ଯେଉଁଟା ମିଳୁଛି ଅରିଜିନାଲଟା ଏଇଟା ଭଲ, କିଛି କେମିକାଲ। ଟିକେ ଶୁଖିଗଲା ପରେ ତାକୁ ଧୋଇଦେବେ, ଏଇଟା ବହୁତ ବଢ଼ିଆ। ବାଏ।